ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ହାପି ଫାର୍ମର ସ୍ୱାଗତ କରୁଛି ଫାର୍ମିଂ ସତ୍ୟକୁ। ମୁଁ ଏହା ପୂର୍ବ ଭିଡ଼ିଓରେ ଆପଣଙ୍କୁ ଗୋଟେ ପରୀକ୍ଷା କରିକି ଦେଖାଇଥିଲି ଯେ ଭଣ୍ଡା ଗଛରେ କିଳା ବାଡ଼େଇବା ବିଜ୍ଞାନ ନା ନା ଏକ ମିଥ୍ୟା। ଆଜି ଆମେ ତା'ର ପ୍ରମାଣ ଦେଖିବା। ମୁଁ ପାଖାପାଖି ଏପ୍ରିଲ 19 ତାରିଖରେ ତାକୁ କିଳା ବାଡ଼େଇଥିଲି। ଆଜି ଆସିକି ଜୁନ୍ 2 ତାରିଖ ହେଲାଣି। ତ ସେଇଟା କେତେ ଦୂର ସକ୍ସେସ୍ ହେଇଛି ଆଉ କ'ଣ ଫେଲୁଅର୍ ହେଇଛି, ସେଇଟା ଆମେ ଆଜି ମୁଁ ଆପଣଙ୍କୁ ପୁରା ଭିଡ଼ିଓରେ ଦେଖେଇବି। ତ ଆସନ୍ତୁ ଦେଖିବା। ଏଇଟା ଗୋଟେ ଅଣ୍ଡିରା ଗଛ ଥିଲା। ଦେଖନ୍ତୁ, ୟା ଫୁଲ ଅଣ୍ଡିରା ଫୁଲ ଅଛି। ତ ଏଥିରେ ମୁଁ କିଳା ବାଡ଼େଇଥିଲି। ଏଠି କିଳା ବାଡ଼େଇଛି। ଦେଖନ୍ତୁ, ଏ ଫୁଲରେ କିଛି ବି ପରିବର୍ତ୍ତନ ହେଇନି। ଇଏ ସେଇ ଅଣ୍ଡିରା ଫୁଲ ଅଛି। ତ ଏଇଟାରେ ବି କିଛି ପରିବର୍ତ୍ତନ ହେଇନି। ଆଉ କିଛି ଗଛ ଦେଖିବା। ଇଏ ଆଉ ଗୋଟେ ଗଛ, ଏଇଟା ବି ଅଣ୍ଡିରା ଗଛ ଥିଲା। ତ ଏଥିରେ ବି କିଳା ବାଡ଼ିଆ ହେଇଛି, କିନ୍ତୁ ଦେଖନ୍ତୁ, ଫୁଲରେ କୌଣସି ପ୍ରକାର ପରିବର୍ତ୍ତନ ହେଇନି। ଆଉ କିଛି ଲୋକ କହିଥିଲେ ଯେ ଡବଲ କିଳା ବାଡ଼େଇବା ଦରକାର। ତ ଏଇଟା ବି ଗୋଟେ ଅଣ୍ଡିରା ଗଛ। ଦେଖନ୍ତୁ, ଏଥିରେ ଫୁଲ କେଉଁଭଳି ଭାବରେ ଆସିଛି। ଏଥିରେ ଡବଲ କିଳା ବାଡ଼ା ହେଇଛି, ଏପଟୁ ଗୋଟେ, ଏପଟୁ ଗୋଟେ। ତଥାପି ଏଥିରେ ବି କିଛି ପରିବର୍ତ୍ତନ ହେଇନି। ପାଖାପାଖି 2 ମାସ ହେଇଗଲାଣି, କୌଣସି ପ୍ରକାର ପରିବର୍ତ୍ତନ ହେଇନି। ତ ଆମେ ଏଥିରୁ ପ୍ରମାଣ ପାଉଛେ ଯେ ଏହା ଏକ ମିଥ୍ୟା, ଏହାର ବୈଜ୍ଞାନିକ ସତ୍ୟତା କିଛି ବି ନାହିଁ। ତ ମୁଁ ଆପଣଙ୍କୁ ଆହୁରି କିଛି ବି ଗଛ ଦେଖାଉଛି। ଦେଖନ୍ତୁ, ଇଏ ଆଉ ଗୋଟେ ଅଣ୍ଡିରା ଗଛ। ଦେଖନ୍ତୁ, ଏଥିରେ ବି ଅଣ୍ଡିରା ଫୁଲ ଅଛି, କୌଣସି ପ୍ରକାର ପରିବର୍ତ୍ତନ ହେଇନି। ତ ଏଥିରେ ମୁଁ ବି ଡବଲ କିଳା ବାଡ଼େଇଛି, କୌଣସି ପ୍ରକାର ପରିବର୍ତ୍ତନ ହେଇନି। କିନ୍ତୁ ମାଇ ଗଛରେ, ଇଏ ଦେଖନ୍ତୁ ମାଇ ଗଛ, ମାଇ ଗଛରେ କଷି ଆଇଲାଣି। ଇଏ ବି ଗୋଟେ ମାଇ ଗଛ। ଦେଖନ୍ତୁ, ଏଥିରେ କଷି ହେଇଗଲାଣି, ସବୁଥିରେ କଷି ହେଇଗଲାଣି, କିନ୍ତୁ ଅଣ୍ଡିରା ଗଛରେ କଷି ହେଇନି। ଅଣ୍ଡିରା ଗଛ, ଆଉ ଯଦି ଆପଣ କିଛି ଜାଣିଛନ୍ତି ଅଣ୍ଡିରା ଗଛରୁ ମାଇ ଗଛ ପରିବର୍ତ୍ତନ କରିବା ପାଇଁ, ମୋତେ ଆଇଡ଼ିଆ ଦିଅନ୍ତୁ, ଯେଉଁଟାକି ଆମେ ପରୀକ୍ଷା କରିକି ଦେଖିବା, ଯାହାଦ୍ୱାରା ଆମେ ଜାଣିପାରିବା କେଉଁଟା ସତ୍ୟତା କେତେ ରହୁଛି, କ'ଣ କରିବା ଦ୍ୱାରା ଗଛ ପରିବର୍ତ୍ତନ ହେବ ନା ନାହିଁ। ଆକ୍ଚୁଆଲି ସେ କୌଣସି ପରିବର୍ତ୍ତନ ହେବନି। ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ଆଉ କିଛି ଯଦି କେହି ଜାଣିଛନ୍ତି, କେଉଁ ଚାଷୀ ଭାଇମାନେ, ଯେ ଏଇଆ କରିବା ଦ୍ୱାରା ଗଛରେ ପରିବର୍ତ୍ତନ ହୋଇଥାଏ, ସେଇଟାକୁ ବି ଆମେ ପରୀକ୍ଷା କରିକି ଦେଖିବା।